जा जा रे भासी भासी जा नौका मोर भासी जा महानदीर नील ढिरे नाची नाची तू भासी जा आउ नाची पारु टोटाली मुंड बुड़े की बुड़ी जी क्यों कोई गला पानी नाही टोटाल उपर तेल हो ठीक अच्छे मात्र महानदी कथा न हे पारे किंतु ब्राह्मणी नदी रा पानी नाही सम्मान तेल आपण भाभी ये कौन अफगानिस्तान हे गला ଦୁନିଆର ସବୁଠୁ ଖୁସି ଆଜ୍ଞା ମୁଁ ହେଇଥାନ୍ତି କିନ୍ତୁ ଆଜ୍ଞା ଏଇଟା ତେଲ ନୁହେଁ ବା ରାଉରକେଲା ସ୍ମାର୍ଟ ସିଟିରେ ସବୁ ଯାକ ପ୍ଲାଣ୍ଟର ଅଳିଆ ଆବର୍ଜନା ମାତ୍ର ଏଇ ନଦୀରେ ଆଣି ଭସେଇ ଦବାର ଆଉ ତାପରେ ନଦୀର ପାଣି ଦେଖନ୍ତୁ କେମିତିଆ କହନ୍ତି କାଛ କେନ୍ଦୁ ପରି ପାଣି ଏଠି ପୁରା କଳା କଳା ପାଣି କେଟେ କଥା ହେଲା ଯୋଉ ହକି ପାଇଁ ସବୁ ଯୋଉ ସୁନ୍ଦର କରିଦେଲେ ଗଛ ବୃଛ ନଗେଇଦେଲେ ନାଇଟି ନଗେଇଦେଲେ ଷ୍ଟାଚ୍ୟୁ ଛିଡ଼ା କରିଦେଲେ କୃତ୍ରିମ ସେରେ କ'ଣ କହୁଛନ୍ତି ସେଟା ୱାଟର ଫାଉଣ୍ଟେନ୍ କରିଦେଲେ କିନ୍ତୁ ଅରିଜିନାଲ ପାଣି ତକ ତମେ ଏମିତି ଅବସ୍ଥା କରିଦେଲେ କିଏ ହେଇଟି ବା ସାର କହିଲେଣି ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ବିଭିନ୍ନ ପ୍ରକାର କାରଖାନା ତିଆରି ହେବା ଫଳରେ ସେମାନେ ବର୍ଜ୍ୟବସ୍ତୁ ସବୁ ନାଳ କିମ୍ବା ନଦୀକୁ ଛାଡ଼ିକି ଯେଉଁ ଅବଶିଷ୍ଟ ପାଣି ରହିଲା ତାକୁ ସେମାନେ ଅପରିଷ୍କାର କରୁଛନ୍ତି ଯାହାକୁ ବାରମ୍ବାର ସଚେତନ କରାଗଲା ପରେ ମଧ୍ୟ ସେମାନେ କୌଣସି ତାପରେ ଧ୍ୟାନ ଦେଉନାହାନ୍ତି ସରକାର ମଧ୍ୟ ଧ୍ୟାନ ଦେଉନାହାନ୍ତି ହଁ ଠିକ କଥା ଆଜ୍ଞା ଆଙ୍କେ ଠିକ ଜାଣିଛନ୍ତି ଯେ ଏ ପ୍ଲାଣ୍ଟ ଯୋଗୁଁ ସେଇଠିକାର ପରିବେଶର ଅବସ୍ଥାଟା କିସ୍ଟା ହେଉଛି ମାତ୍ର ତାଙ୍କେ ଜାଣି ଶୁଣିକି ବନ୍ଦ କରିଦେଇଥିଲେ ଆଉ ଖୋଲା ରଖିଥିଲେ ତାଙ୍କର ଇଜ୍ଜତ ପଳେଇ ନଥାନ୍ତା ଚାଲାକିଆ ଲୋକ ଆଉ ଚାଲାକିଆ ଲୋକ ନ ହେଇଥିଲେ ଏମିତିଆ କାମ କରନ୍ତେ ଦେଖୁନାହାନ୍ତି ପାଣିର ଅବସ୍ଥାଟା କ'ଣ ଜଣେ ଏଡଭୋକେଟ୍ ମ୍ୟାଡମ୍ କ'ଣ କହିଲେଣି ପଲ୍ୟୁସନ୍ ବି ବହୁତ ବଡ଼ ଜରିଆ ବନିସାରିଛି ଡେଭଲପମେଣ୍ଟ ସହିତ ଆଉ ସବୁଠୁ ବେଶୀ ଇମ୍ପାକ୍ଟ କରିଛି ୱାଟରକୁ ଆମେ ଟୋଟାଲି ରରକେଲା ନିବାସୀ ସବୁ ଡିପେଣ୍ଡେଣ୍ଟ ବ୍ରାହ୍ମଣୀ ନଦୀ ଉପରେ ତ ଆଜି ଏତେ ପଲ୍ୟୁଟେଡ଼୍ ହେଇସାରିଛି କି ଆମର ନର୍ମାଲ ବୋରିଂ ପାଣି ବି ଆମକୁ ଆଉ ସେଫ୍ ଲାଗୁନି ପିଇବା ପାଇଁ ସତ ଆଜ୍ଞା ଇଏ ଯେଉଁ ଅବସ୍ଥା ଦେଖୁଛନ୍ତି ଇଏ ତଳକୁ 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 ଟୋଟାଲ ଉପରେ ସମାନେ ଖରାପ କରିକି ରଖିଦେଇଛନ୍ତି ଆଉ କ'ଣ ବୋରିଂ ପାଣି ବି ତ ଏମିତି ଆଗ ଆସିବ ଆଉ ପିଇକି ସିଧା ସ୍ୱର୍ଗବାସୀ ଆଉ ସ୍ମାର୍ଟ ସିଟି ଖାଲି ନାଁକୁ ରହିବ ଆମେ ମାନେ ଆଉ ନଥିବୁ ଆମେ ମୁଁ ନୁହଁ ବା ରାଉରକେଲାବାସୀ ମୁଁ ଟିକେ ଅଧିକା ଚାଲାକ ଦେଖାଉଛି ମୁଁ କାଉ ହେଇଯାଇଛି ଆଉ ମୁଁ ଭାବୁଛି ତାଙ୍କେ ଖାଲି ଅସୁବିଧାରେ ପଡ଼ିବେ ତାଙ୍କେ ରାଉରକେଲାରେ ରହୁଛନ୍ତି ଆଉ ମୁଁ ଯୋଉ ସିଲଭର ସିଟିରେ ରହୁଛି ମୁଁ କ'ଣ ମୁଁ ପୁରା ନାଳି ପାଣି ପିଉଛି ଦେଖୁନାହାନ୍ତି ଏ ପ୍ରଭୁ ଏ ପାଣିରେ ହାତ ବି ଯଦି ବୁଡ଼େଇବି ମୋର ହାତ ଛିଣ୍ଡି ପଡ଼ିବ ଏଇ ପାଣି ଆମକୁ ଦଉଛୁ କିଏ ପିଇବା ପାଇଁ ଦେଖୁନ ମୋ ମା ଏଟାକୁ ଢାଳି ପକେଇଲେଣି ସେ ଢାଳିଲା ପରେ ସେ କୁଣ୍ଡରେ କେମିତି ଦେଖୁନ ମା କେମିତି ଦୁଃଖ ପ୍ରକାଶ କଲେଣି ଏଇ ପାଣି ଏମିତି ଅସନା ପାଣି ଆସୁଛି ଆମେ ଚଳିପାରୁନୁ ନା ପିଇପାରୁନୁ ନା କିଛି କରିପାରୁନୁ ପାଣି ଉପରେ ଜୁନିକାଟ ଦେଲା ଉପରେ ଯେମିତି ପଙ୍କ ପାଣି ଆସୁଛି ଆଉ କେମିତି ଆମେ କ'ଣ କରିବୁ କେମିତି ରହିବୁ ପୁରା କଳା ବେଳେ କାନ୍ତି ପାଣି ଦେଖୁନାହାନ୍ତି ଯୋଉ ପଙ୍କ ଖାଲି ଆସୁଛି ଯୋଉ ନାଳିରୁ ଯେମିତି ପଙ୍କ ଆସୁଛି ସେମିତି ଆସୁଛି ଗନ୍ଧ ହେଲେ ମୁଁ ବୁଝିପାରୁନି ଏ ବାବଦରେ ଯିଏ ପଦକ୍ଷେପ ନେଇକି ଏଟାକୁ ଠିକ କରିବା କଥା ସିଏ କୁଆଡେ ଗଲେ ହେଇଟି ପୁରା ଗାଡି ନେଇକି ଆଇଲେଣି ଆଉ ସବୁ ଠିକ କରିଦେବେନି ଭାଇନା ଏରେ ଦେଖୁନ କେମିତି ପାଣି ଆସିଛି ଏ ପାଣି ଏମିତି ଆସିଲେ ଆମେ କେମିତି ପିଇବା କେମିତି ଚଳିବା କି ଅବସ୍ଥା ହେଇଛି ପାଣିର କେତେବେଳେ ଠିକ କରିବେ ଏଠି ଇନ୍ସପେକ୍ସନ ଚାଲିଛି ହେଲା ଇନ୍ସପେକ୍ସନ ହେଲେ କୋଉଠି ଲିକ୍ ଫିକ୍ ହେଇଥିବ ହଁ ଏବେ ଏଇଟା ଦେଖୁନାହାନ୍ତି ଏଠି ଭଲ ପାଣି ବାହାରୁଛି ହେଲା ଆଉ ଦେଖୁଛି ଇନ୍ସପେକ୍ସନ କରିସାରେ ମୁଁ କହିବି ଆପଣଙ୍କୁ ହେଲା କ'ଣ ବା
ना मत कोइ के जाओ अध घंटा ठीक है जो ले को नै अध घंटा 2 घंटा समय तल तो आगी दिन सारा कोडी टेकिन हो तापे जणा पडिबो कोडी ତାଙ୍କ ଘରେ ବୋଧେ ଫ୍ରିଜ୍ ପାଣି 3 ବୋତଲ 4 ବୋତଲ ରଖିଦେଇଛି ଏମିତି 4 ବୋତଲ ହବନି ନାଇଁ ତାଙ୍କେ ପଇସା ଅଛି ତାଙ୍କେ ମିନେରାଲ ଆଣି ପିଇଦେବେ ଆମେ ତ ଗରିବ ଲୋକ ନାଳି ପାଣି ପିଉ ଆଉ ଭାଇ କି କଥା ଏଗୁଡ଼ାକ ତାଙ୍କେ ଦେଖୁନାହାନ୍ତି କେମିତି ଆମେ ପରା ଏଇ ପାଣି ଉପରେ ଭରସା କରୁଛୁ ଆଉ ଏଇ ପାଣି ଯଦି ନାଳ ନର୍ଦ୍ଦମା ପାଣି ଦେଖୁ କଳ ଫିଟି ଦିଅନ୍ତୁ ସେ ପାଣି କେମିତି ଆଉଛି ହେ ପ୍ରଭୁ କିଛି ସୁଧୁରି ପାରିବନି ବର୍ଷା ହେଲେ ଆଣ୍ଠୁଏ ପାଣି ପାଠ ପଢି ପାରିବୁନି ଦୁଆର ଓହ୍ଲେଇ ପାରିବୁନି ପାଣି ଛାଡି ଗଲା ପରେ ପାଣି ଆଉଛି ଯୋଉ ତାକୁ ପିଇ ପାରିବୁନି ମାରି ଦିଅ ସବୁ ମିଶିକି ମାରିଦିଅ ଆଜ୍ଞା ଦୟାପୂର୍ବକ ପ୍ଲିଜ୍ ଆଗକୁ ଯୋଉ ବର୍ଷା ହବାକୁ ଯାଉଛି ଆଉ ଯଦି କିଛି ଏ ଜାଇକା କାମରେ କିଛି କୋଉଠି ଖରାପ ହେଇଯାଇଛି କି କୋଉଠି ଆମର ପାଇପ୍ ଭାଙ୍ଗି ଯାଇଛି କି କୋଉଠି ପାଇପ୍ ଉପରେ ପାଣି ଅଲଗା ପାଣି ନାଳି ପାଣି ପଶିଯାଉଛି ଦୟାପୂର୍ବକ ତାକୁ ଠିକ୍ କରିଦିଅନ୍ତୁ ଆଜ୍ଞା ପାଣି ନଥିଲେ କେହି ବି ବଞ୍ଚି ପାରିବେନି ଆଉ ଯୋଉ ଟ୍ୟାପ୍ ପାଣି ଉପରେ ଯୋଉ ଫ୍ୟାମିଲି ଆମେ ଭରସା କରୁଛୁ ଆମେ କ'ଣ ପିଇବୁ ଦେଖାଯାଉ ସରକାର ଏଇ ବାବଦରେ କ'ଣ କରୁଛନ୍ତି।